ଗଣତନ୍ତ୍ରକୁ ଖୋଲା ଭାବେ ଓଡ଼ିଶାରେ ହତ୍ୟା କରାହେଉଛି। ପୋଲିସରେ ପୁରୀରେ ହାଜତ ମୃତ୍ୟୁ ମାମଲା ହଉ, ନୟାଗଡ଼ରେ ପରେ କେସ୍ ହଉ, ସବୁ ଜାଗାରେ ଆଜି ପୋଲିସ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ହେଲାଣି। ରାଜ୍ୟ ସରକାରଙ୍କୁ ପ୍ରୋଟେକ୍ସନ ଦେଇ ଓଡ଼ିଶାବାସୀଙ୍କ ଆଗରେ ନିଜର ଆଉ ଓଡ଼ିଶାବାସୀଙ୍କର ବିଶ୍ୱାସଭାଜନ ହୋଇପାରିନାହିଁ। ଆପଣ ଦେଖନ୍ତୁ, ଏ ତଦନ୍ତ ଉପରେ ଆମେ ଖାଲି NCPCR ମଧ୍ୟ ସନ୍ଦେହ କରୁଛି ଯେ ତଦନ୍ତ SIT ଠିକ୍ ଭାବେ ହଉନି। ସେଥିପାଇଁ ଆମେମାନେ ସମସ୍ତେ CBI ତଦନ୍ତ ଦାବି କରିଥିଲୁ, ପ୍ରଥମରୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବି କରିଥିଲୁ। କାରଣ ସେ ଅଡିଓ ଯେଉଁ ସରପଞ୍ଚଙ୍କ ସହିତ ମନ୍ତ୍ରୀଙ୍କ ଅଡିଓ, ସେଟା ଇନଭେଷ୍ଟିଗେସନ ହେଲାନି। ଯେଉଁ ଆଜି ଯେମିତି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଏମ୍ପାୱାରମେଣ୍ଟ କଥା କହୁଛନ୍ତି, ଆଜି ଗୋଟେ ଛୋଟ ଶିଶୁକୁ ନ୍ୟାୟ ମିଳିବା ସେଟା କ'ଣ ମହିଳା ଏମ୍ପାୱାରମେଣ୍ଟ ଭିତରେ ଆସୁନି? ପରି ସହିତ ଦୁଷ୍କର୍ମ ହଉ କି ପରି ସହିତ ହତ୍ୟା ହଉ, ଏଠି ମହିଳା ଏମ୍ପାୱାରମେଣ୍ଟର ଧଜିଆ ଉଡି ଯାଉନି ଓଡ଼ିଶାରେ, ଯେଉଁ ଏମ୍ପାୱାରମେଣ୍ଟ କହୁଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ପରିର ମା କଥା ଥରେ ମୁଖ୍ୟମନ୍ତ୍ରୀ ଭାବିବା ଦରକାର। କେଉଁମାନେ ପରିର ବାପା ମାଙ୍କ ଉପରେ ଆକ୍ରମଣ କଲେ ପୋଲିସ ସେ ବିଷୟରେ ତଦନ୍ତ କରିଛି କି? ବାରମ୍ବାର ପୋଲିସ ଏକତରଫା ହେଇକି ପରିର ବାପା ମାଙ୍କୁ ରାତି ଅଧରେ ଉଠେଇବା, ତାଙ୍କୁ ଟର୍ଚର କରିବା, କାହା କଥାରେ ସେମିତି ପୋଲିସ ସେମିତି କରୁଥିଲା ନା? ପୋଲିସ ଏପରି ଇନଭେଷ୍ଟିଗେସନ ସେତେବେଳେ କରୁଥିଲା, ଏବେ ଅରୁଣ ବତ୍ରା ଯାଇକି ଇନଭେଷ୍ଟିଗେସନର ମୋଡ଼ ବଦଳି ଦେଲେ। ଏସବୁ ପରିର ମା କ'ଣ 5T ଭିତରେ ଆସୁନି, ମୋ ସରକାର ଭିତରେ ଆସୁନି? ମହିଳା ଏମ୍ପାୱାରମେଣ୍ଟ ଯେଉଁ ଓଡ଼ିଶାରେ ମହିଳାଙ୍କୁ ସୁରକ୍ଷା ଦେବା କଥା ନବୀନ ପଟ୍ଟନାୟକ କହୁଛନ୍ତି, ଥରେ ଦେଖନ୍ତୁ ତା ମା ଯେଉଁ ପ୍ରକାର ଏହି ବିଭତ୍ସ ହତ୍ୟାକାଣ୍ଡ ତାଙ୍କ ଝିଅ ସହିତ ଘଟିଛି। ଆଜି ଗୋଟେ ଝିଅକୁ ସିଏ ହରେଇଛନ୍ତି, ତାଙ୍କୁ ନ୍ୟାୟ ମାଗିବା ପାଇଁ ଦିନ ଦିନ ଶୀତ କାକରେ ବସିବାକୁ ପଡ଼ୁଛି। ପ୍ରଥମରୁ ଆମେ ଅରୁଣ ବତ୍ରାଙ୍କ ତଦନ୍ତ ଉପରେ ସନ୍ଦେହ ପ୍ରକାଶ କରିଥିଲୁ ଯେ ସେ ଅରୁଣ ବତ୍ରା ମୋ ସରକାରକୁ ଖୁସି କରିବା ପାଇଁ ସେଇ ଦିଗରେ ତଦନ୍ତ କରୁଛନ୍ତି। ଆଜି ମଧ୍ୟ ପ୍ରମାଣିତ ହେଇଛି, ତାଙ୍କୁ ପୁରସ୍କାର ମିଳିଛି, ସେ ଯେଉଁଭଳି ଭାବେ ବାଟମରଣା କରୁଛନ୍ତି, ଆଜି ଆମେ ଜାଣୁଛୁ ଯେ ସେ ADGB ହେଇସାରିଛନ୍ତି। ତ ଆମେ ଆଉ ତାଙ୍କଠୁ କି ରାଜ୍ୟ ସରକାରଙ୍କ ଠାରୁ ତ ପରିକୁ ନ୍ୟାୟ ମିଳିବାର ଆଶା ରଖିପାରୁନୁ, ବିଶ୍ୱାସ ରଖିପାରୁନି। ଖାଲି ଗୋଟିଏ ଆଶା ଅଛି, ଯଦି ରାଜ୍ୟ ସରକାର ତାଙ୍କର ନୈତିକତାକୁ ଦେଖେଇ CBI ତଦନ୍ତ ପାଇଁ ଗୃହ ବିଭାଗ ଏଇଟା ସୁପାରିଶ କରିବେ କେନ୍ଦ୍ରକୁ, ତ ନିଶ୍ଚିତ ଭାବରେ ପରିକୁ ନ୍ୟାୟ ମିଳିବ।